ଆଜ୍ଞା, ମୁଁ ମଣିଭଦ୍ର ସ୍ୱରଙ୍କ ବଡ଼ ପୁଅ। ଘଟଣା ହେଇଛି ମାନେ ଯାତ୍ରା ପାର୍ଟି ଛାଡ଼ିଲା ପରେ ଅଲେଖ ଦୀକ୍ଷା ନେଲେ। ଅଲେଖ ଦୀକ୍ଷା ନେଇକି ମୋ ପାଖରେ 4 ବର୍ଷ ପ୍ଲସ୍ ରହିଛନ୍ତି। 4 ବର୍ଷ ପ୍ଲସ୍ ଭିତରେ 2.5 ବର୍ଷ ଖଣ୍ଡେ ପରେ ତାଙ୍କର ସେକ୍ସୁଆଲ ଏଇଟା ମୁଁ ନିଜ ଆଖିରେ ଦୋକାନ ଘର ଭିତରେ ମୁଁ ଧୋଇଲି। ଧରିଲା ପରେ ମୁଁ 8 ମାସ ଛାଡ଼ିଦେଲି। ଛାଡ଼ିଦେଲା ପରେ ମୁଁ କହିଲି କାଳେ ବାପ ଅନୁତାପ କରିକି ଅନୁତାପ କରିବ, ଏଇ ଇଏରେ ମୁଁ ଛାଡ଼ିଦେଲି। କାହା ପ୍ରତି ଥିଲା? ପୁଅ ପିଲାଙ୍କ ପ୍ରତି। ଛାଡ଼ିଦେଲା ପରେ ଦେଖିଲି ତାଙ୍କର ପରିବର୍ତ୍ତନ କିଛି ନାହିଁ। ମୁଁ ପୁଣି ସେ ଗୁରୁବାବାଙ୍କ କତିକି ଗଲି। ଗୁରୁବାବାଙ୍କୁ ଯାଇ କହିଲି। ଗୁରୁବାବା ଦିନେ ଆସିଲେ, ଆସିଲା ପରେ ସିଏ ସତ୍ୟାସତ୍ୟ ଜାଣିଲେ। ଜାଣିଲା ପରେ ସିଏ ପୁଣି ଦୁନିଆର ପ୍ରକାର ତାଙ୍କ ବିଦ୍ୟାରେ ସିଏ ବୁଝେଇଲେ। ବୁଝେଇଲା ପରେ ନଅରବାଡ଼ି ନା, ମୁଁ ଆଉ ଏଠି ରହିବି ନାହିଁ କହିଲେ ଗଲେ। ଆଉ ତାପରେ ଯାଇକି ସିଏ ଦୁନିଆରଙ୍କ ଇଆଡ଼ୁ ସାଡ଼ୁ ତାଙ୍କୁ ଯେହେତୁ ଶୁଆଇବ ସିଏ କହି ଚାଲିଛନ୍ତି। ଆଉ ସିଏ ଜଣେ ଗାର୍ଡିଆନ୍, ଗାର୍ଡିଆନ୍ ବି ସ୍ୱାମୀ ବି ପିତା ବି। ତ ଆପଣମାନେ କୁହନ୍ତୁ ଯେ ଯାହା ହାତ ଧରିକି ଧର୍ମପତ୍ନୀ ବନେଇଲେ ସିଏ ଆଜି ଐସୁଲକ୍ଷଣୀ ହେଇକି ଗଲେ, ତାଙ୍କ ଶୁଦ୍ଧିକ୍ରିୟାକୁ ସିଏ ଆସିଲେ ନାହିଁ। ଆଚ୍ଛା, ଗୋଟିଏ ବୋଲି ଝିଅ ତାକୁ ତା ସହିତ ସମ୍ପର୍କ ନାହିଁ, 2ଟି ପୁଅ ଥିଲେ ତାଙ୍କ ସହିତ ବି ସମ୍ପର୍କ ନାହିଁ, ତାହେଲେ ଇଏ କେଉଁଭଳି କେଉଁଭଳିଆ ଗାର୍ଡିଆନ୍, କେଉଁଭଳିଆ ସ୍ୱାମୀ, କେଉଁଭଳିଆ ପିତା, ଏଇଟା ଆପଣମାନେ କୁହନ୍ତୁ। ଆଉ କ'ଣଟା ଅଧିକା କହିବି।